ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ କଥା ହେବା। ତ ଆଜି ହେଉଛି 31 ତାରିଖ। ସକାଳୁ ସକାଳୁ ମୁଁ ଆଜି ବୁଲିବା ପାଇଁ ଆସିଛି। ତ ଦେଖିପାରୁଥିବେ ପଛପଟର ଲୋକେସନ୍। ଆଉ ମୁଁ ବର୍ତ୍ତମାନ ଏପଟେ ଯେତିକି ଭାବୁଛ ନଟା ଅଛି ନା, ଏପଟେ ସେତିକି ନଟା ନାହିଁ। ତ ପଛପଟେ ବିଲ ବି ଅଛି। ତ ଅପର ସାଇଡ଼୍ରେ ଗୋଟେ ବଡ଼ ବନ୍ଧ ଅଛି। ଚାଲନ୍ତୁ, ମୁଁ ବନ୍ଧଟାକୁ ଦେଖେଇବି ଆଜି। ଟେଁ ଟେଣେ। ତ ଇଏ ହେଉଛି ସେଇ ବନ୍ଧ। ମୁଁ ଆଉ ଟିକେ ପାଖରୁ ଦେଖେଇବା ପାଇଁ ଚେଷ୍ଟା କରିବି, କାରଣ ଦୂରରୁ ଦେଖେଇଲେ ଆପଣମାନେ ଦେଖିପାରୁନଥିବେ। ବର୍ତ୍ତମାନ ମୁଁ ୟା ଉପରକୁ ଯିବି ଆଉ ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁରା ଭ୍ୟୁ ଚେକ୍ କରନ୍ତୁ। ତ ଏପଟେ ଆହୁରି ଲମ୍ବା ଅଛି, ହେଲେ ଦେଖାଯାଉନି। ତ ଏତେ ଦିନ ପରେ, ମାନେ 3-4 ଦିନ ପରେ ଆଜି ସୂର୍ଯ୍ୟଙ୍କର ଉଦୟ ହେଲା। ଆଜି ସକାଳ ପାଇଲା, କାରଣ ବର୍ଷା ଲାଗି ରହିଥିଲା, ସେଥିପାଇଁ ଖରା କାଟୁନଥିଲା। ଆଜି ସକାଳଟା ବଢ଼ିଆ ମସ୍ତ ଲାଗୁଛି, କାରଣ ସୂର୍ଯ୍ୟ କିରଣ ଏତେ ଦିନ ପରେ ପଡ଼ିଛି ଧରାପୃଷ୍ଠରେ। ତ ଆଜି ମସ୍ତ ଲାଗୁଛି। ତ ଏ ପୋଖରୀକୁ କେହି ଗାଧେଇତେ ଆସନ୍ତିନି ଭଲକିନା। ତ ଏପଟ ସାଇଡ଼୍ ଖରା ମାରୁଛି, ସେଥିପାଇଁ ଟିକେ ଧଳା ଧଳା ଦିଶୁଛି। ତ ସୂର୍ଯ୍ୟ ଯେଉଁ ପଟେ ଅଛି, ସେପଟେ ଫୋନ୍ କରି କଲେ ମସ୍ତ ଆସୁଛି ଭ୍ୟୁ। ମୁଁ ଭାବୁଥିଲି ଏ ଚ୍ୟାନେଲ୍ ଡିଲିଟ୍ କରିଦେବି ଆଉ ଚଲେଇବିନି, ହେଲେ ଏତେ ବଢ଼ିଆ ଭ୍ୟୁଜ୍ ଆସୁଛି, କହିଲି ବଡ଼ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଆସୁଛି, ସେଥିପାଇଁ ଚଲେଇତେ ଇଚ୍ଛା ହେଉଛି। ଆଉ ମସ୍ତ ମସ୍ତ କମେଣ୍ଟ ଆସୁଛି। ଭାଇମାନେ କମେଣ୍ଟ କରୁଛନ୍ତି, "ଭାଇ, ତୁମେ ବ୍ଲଗ୍ ବନାଅ, ବ୍ଲଗ୍ କାହିଁକି ଛାଡ଼ୁଛ ନା, ବନାଅ, ଆମେ ସପୋର୍ଟ କରିବୁ, ଆମେ ତୁମ ସାଥରେ ଅଛୁ।" ଏମିତି ସେମିତି ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି, ସେଥିପାଇଁ ଆହୁରି ମୁଁ ବ୍ଲଗ୍ ଛାଡ଼ୁଛି। ତ ଯେଉଁ ଜିନିଷ କୋସିସ୍ କରୁଛ, ତାକୁ ଭଲ ଭାବରେ କୋସିସ୍ କର, ଟ୍ରାଏ କର, ଦେଖିବ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ପାଇବ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲମ୍ବା ନ କରି ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ଏଇ ଟାଇମ୍ରେ ଏତିକି ବେଳେ ପୁଣି ବ୍ଲଗ୍ ଛଡ଼ାଯିବ ସକାଳୁ ସକାଳୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଦିଲ ସେ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ରହୁଛି, ବାଏ।